ସମସ୍ତ ପିଲାମାନେ ଭଲ ଅଛ? ଖାଇଛ? କଣ କଣ ସବୁ ଖାଇଲ? କଣ ଖାଇଲ? ତମେ ଭାଇ କଣ ଖାଇଲ? ତମେ ଭଉଣୀ କଣ ଖାଇଲ? ଭଉଣୀ କଣ ଖାଇଲ? ଭାତ ଖାଇଲ। ତମେ ଭଉଣୀ କଣ ଖାଇଲ? ବିସ୍କୁଟ। ତମେ କଣ ଖାଇ କଣ? ବିସ୍କୁଟ ଖାଇଛ। ତମେ ବିସ୍କୁଟ। ତମେ କଣ ଆଜି ସମସ୍ତେ ବିସ୍କୁଟ ଖାଇକି ଆଇଛ? ଅନ୍ୟ କିଛି ଖାଇନା? ତମେ ପିଠା ଭଉଣୀ ପିଠା ଖାଇକି ଆଇଛ। ତାହେଲେ ଅନ୍ୟ ଅଲଗା ଅଲଗା ଖାଦ୍ୟ ଆମେ ପ୍ରତିଦିନ ସମସ୍ତେ ସମସ୍ତ ଖାଦ୍ୟ ସମାନ ଅଛି? ସମସ୍ତେ ଅଲଗା ଅଲଗା ଖାଦ୍ୟ ଖାଇକି ଆସିଛ। ତମେ ସବୁ କୋଉଠୁ ଆସିଲ? ଗୋଟିଏ ଗୋଟିଏ ପରିବାରରୁ ଆସିଛ ନାଇଁ? ତମେ ତମ ଘର ବାପା ଅଛନ୍ତି? ମା ଅଛନ୍ତି? ଭାଇ ଅଛନ୍ତି? ଭଉଣୀ ଅଛନ୍ତି? ତମ ଜେଜେ ବାପା ଅଛନ୍ତି? ଜେଜେମା ବି ଅଛନ୍ତି? ବଡ ବାପା ଅଛନ୍ତି? ବଡ ବୋଉ ଅଛନ୍ତି? ତାହେଲେ ଆଜି ଆମେ ଆମ ପରିବାର ବିଷୟରେ ପଢିବା। ପରିବାରରେ କୁହ, ପ୍ରଥମେ କୁହ ଜେଜେ ବାପା, ଜେଜେ ମା, ବଡ ବାପା, ବଡ ବୋଉ, ବାପା, ବୋଉ, ଦାଦା, ଖୁଡି, ଭାଇ, ଭଉଣୀ ରୁହନ୍ତି। ତାହେଲେ ଆମ ପରିବାରରେ କିଏ କିଏ ରୁହନ୍ତି? ଜେଜେ ବାପା ରୁହନ୍ତି। କିଏ ରୁହନ୍ତି? କିଏ ରୁହନ୍ତି? ଆଉ କିଏ ରୁହନ୍ତି? ଜେଜେମା ରୁହନ୍ତି। ତମ ଘରେ ତମ ଜେଜେମା ମାନେ ଅଛନ୍ତି? ବଡ ବାପା କାହାକୁ କୁହନ୍ତି? ତମ ବାପାଙ୍କ ଠାରୁ ଯିଏ ବଡ ସିଏ ହେଲେ ବଡ ବାପା। ତାହେଲେ ତମ ବାପାଙ୍କ ଠାରୁ କିଏ ବଡ? ଯିଏ ବଡ ହେଲେ ସେ ବଡ ବାପା। ତମ ମାଙ୍କ ଠାରୁ ଯିଏ ବଡ ସେ ବଡ ମା। ତମର ସବୁ ଘର ମାନଙ୍କରେ ବଡ ମା ଅଛନ୍ତି? ହଁ, ଆମ ସମସ୍ତଙ୍କର ଘରେ ବଡ ବାପା, ବଡ ବୋଉ, ତମ ବାପା ଅଛନ୍ତି। ତମକୁ କିଏ ଭୋକ ଲାଗିଲେ କିଏ ଖାଇବାକୁ ଦିଅନ୍ତି? ମାମା କହିବାନି, ମା କହିବା। କଣ କହିବା? ତାହେଲେ ଆମକୁ କିଏ ଭୋକ ଲାଗିଲେ ଖାଇବାକୁ ଦିଅନ୍ତି? ଆମ ବାପା ଅଛନ୍ତି। ମା ଆମକୁ ଖାଇବାକୁ ଦିଅନ୍ତି। ଆମ ଦେହ ଖରାପ ହେଲେ ଆମକୁ ପାଖରେ ବସି ଆମ ମୁଣ୍ଡ ଆଉଁସି ଦିଅନ୍ତିନି? ତାହେଲେ ତମ ଘରେ ଆମ ପରିବାରରେ ସବୁ ବାପା, ମା, ଜେଜେ ବାପା, ଜେଜେମା, ବଡବାପା, ବଡ ବୋଉ, ଆଉ ବାପା, ବୋଉ, ତମ ଦାଦା, ଖୁଡି, ଭାଇ, ଭଉଣୀ ଏମାନେ ସବୁ ଆମ ଘରେ ପରିବାରରେ ରୁହନ୍ତି। ତମ ସବୁ କୁନି ସାନ ଭାଇ ଭଉଣୀ ନାହାନ୍ତି? ତମେ ତାଙ୍କ ସାଙ୍ଗରେ ସବୁ ମିଶିକି ଖେଳ? ତମେ ମିଶିକି ଖେଳ ଗେଲ କରିଦିଅ। ଏଇମାନଙ୍କୁ ନେଇ ସବୁ ପରିବାର କୁହନ୍ତି। ଆମେ ଯୋଉଠି ସମସ୍ତେ ଏକାଠି ହେଇକି ରହିଲୁ, ଯୋଉ ଘରେ ସମସ୍ତେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ବଡବାପା, ବଡବୋଉ, ଦାଦା, ଖୁଡି ସମସ୍ତେ ମିଶିକି ରହୁଥିବା ଘରକୁ ପରିବାର ଏକାଠି ପରିବାର କହନ୍ତି। ହେଲା? ଆଉ ଟିକେ ତାଳି ମାରିଦବା।